ତିନି ଥର ଆସିଛନ୍ତି ଇଣ୍ଡିଆ ପାଇଁ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। ତାପରେ ଏବେ ଗତ ପାଞ୍ଚ ବର୍ଷ ଧରି ନରେନ୍ଦ୍ର ମୋଦିଜୀ ଆସିଲା ପରେ ଭାରତର ଯେଉଁ ବିକାଶ ହୋଇଛି ସେ ବିକାଶଟା ମାନେ ସାରା ୱାର୍ଲଡ ଦେଖିଛି। ସବୁଠୁ ବଡ଼ କଥା ହେଲା ଯେ ଏବେ ଓଡ଼ିଶାରେ ବି ବହୁତ ଶିକ୍ଷିତ ମହିଳା ବହୁତ ଏଜୁକେଟେଡ୍ ଫ୍ୟାମିଲିରୁ ସମସ୍ତେ ବିଜେପିକୁ ଆସୁଛନ୍ତି ବିକଜ୍ ସେମାନଙ୍କ ଭିତରେ ସେ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭିଜିନାରୀ ଶକ୍ତିଟା ଅଛି ଯେଉଁ ଇଣ୍ଡିଆକୁ ଗୋଟେ ବିକଶିତ ରାଷ୍ଟ୍ର ଭିତରେ ଦେଖିବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭିଜିନାରୀ ଶକ୍ତି ଅଛି ସେଇଟା ଦେଖିକି ବହୁତ ଏଜୁକେଟେଡ୍ ସ୍ତ୍ରୀ ଲୋକମାନେ ଇନ୍ସପାୟାର୍ଡ ହୋଇଛନ୍ତି। ସେମାନଙ୍କୁ ଦେଖିକି ବି ମୁଁ ବି ପ୍ରୋତ୍ସାହିତ ହେଲି ଯେ ମୁଁ ଦିସ୍ ଇଜ୍ ଦ ବେଷ୍ଟ ଟାଇମ୍ କି ମୁଁ ଜଏନ୍ କରିବି। ଆଣ୍ଡ ମୁଁ ଜଏନ୍ କରିବା ପୂର୍ବରୁ ବି ସୁନୀତି ମୁନ୍ ମୋ ସାଙ୍ଗରେ ଅଛନ୍ତି ଯିଏକି ପ୍ରଥମେ ମେୟର ପାଇଁ ବି ଲଢ଼ିଥିଲେ। ଜଣେ ଲିଟରାରୀ ଫିଗର ହିସାବରେ ବି ତାଙ୍କର କାମ କରିବାର ଶୈଳୀ ସେସବୁ ବି ମୋତେ ପ୍ରୋତ୍ସାହନ କରିଥିଲା। ଆଣ୍ଡ ଏବେ ଯଦି ମୁଁ ଭାରତ କଥା କହିବି ତାହେଲେ ବର୍ତ୍ତମାନ ଯେଉଁ ଭାରତର ଯେଉଁ GDP ଅଛି ସେଇଟା 7.23% ହୋଇଯାଇଛି, ଯେଉଁଟା ଲାଷ୍ଟ ଗଭର୍ଣ୍ଣମେଣ୍ଟରେ 6.23 ଥିଲା। ସେଇଟା ଓନ୍ଲି ବିକଜ୍ ଅଫ୍ ନରେନ୍ଦ୍ର ମୋଦି। ଆଣ୍ଡ ଆପଣମାନେ ଏବେ ବି ଦେଖିଥିବେ ଯେ ଯେଉଁ ନାଭି ଭେଟରାନମାନଙ୍କୁ କତାର ରିଲିଜ୍ କଲା ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ସେମାନଙ୍କୁ ଫାଶି ହେବାର ଥିଲା କତାରରେ, ବଟ୍ ଓନ୍ଲି ବିକଜ୍ ଅଫ୍ ମୋଦିଜୀ ଯେତେବେଳେ କତାରର ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ ବସି କଥାବାର୍ତ୍ତା ହୋଇସାରିଲା ପରେ ସେମାନଙ୍କୁ ଫାଶି ରିଲିଜ୍ କରାହୋଇଗଲା, ସେମାନେ ଏବେ ଇଣ୍ଡିଆରେ ଆସି ବି ପହଞ୍ଚନ୍ତି। ଏ ସବୁ ପ୍ରୋଟେକ୍ଟିଭ୍ ଇଏ ଭିତରେ BJP ଆଇ ଥିଙ୍କ୍ ଇଜ୍ ବେଷ୍ଟ। ନା ମନୋରଞ୍ଜନ ବେହେରା, ଘର ସାବଳିଆ ଖଲିକର ନିର୍ବାଚନ ମଣ୍ଡଳ। BJPରେ 2 ବର୍ଷ ହେଲା ସଂଗଠନ ଏଇ ନେତୃତ୍ୱ ଦଳ ନରେନ୍ଦ୍ର ମୋଦି ମାନନୀୟ ସାରା ଭାରତବର୍ଷର ଅଲ୍ ଓଭରଅଲ୍ ବିଶ୍ୱଗୁରୁ। ଏ ଦଳରେ ଗୋଟେ ରହିଲେ ଶାନ୍ତି ଶୃଙ୍ଖଳା, ଗୋଟେ ନିଜ ପରିବାର ପାଖରେ ଯେତିକି ରହିଲେ ଆନନ୍ଦ ମିଳୁଛି, ଏ ଦଳରେ କାମ କଲେ ସେତିକି ଆନନ୍ଦ ପରିବାର ଭଳି ଲାଗୁଛି। ଯେଉଁ ମାନ୍ୟବର ମୋଦିଜୀ ଏ 2024 ପାଇଁ ଏ BJPର ଯେଉଁ ସଂଗଠନ ଯାହାକି ଦୀର୍ଘ 25 ବର୍ଷରେ ଏ BJP ଶାସନରେ ଯାହା ହୋଇନଥିଲା, ଏଇ ବର୍ଷ ଆଶା ଅଛି 2024ରେ ନିଶ୍ଚୟ ଓଡ଼ିଶାରେ ତା'ର 10 ଗୁଣ ଉନ୍ନତି ହେବ ଆଉ ଓଡ଼ିଆଙ୍କର ପରିବର୍ତ୍ତନ ହେବ। ଯେଉଁ ପ୍ରଭୁ ଶ୍ରୀରାମ ମନ୍ଦିରକୁ ଯିଏ 500 ବର୍ଷରେ ଦୀର୍ଘ ନରେନ୍ଦ୍ର ମୋଦି କେତେ ଆତ୍ମମାନ ବଳ ଚେଷ୍ଟା କରି କଷ୍ଟ ଷ୍ଟ୍ରଗଲ୍ କରି ଯେଉଁ ଶ୍ରୀରାମ ମନ୍ଦିର ଯିଏ ଅଯୋଧ୍ୟାରେ ଜୀବଦାନ ଦେଇ ହିନ୍ଦୁମାନଙ୍କର ହିନ୍ଦୁ ଠାକୁର ଶ୍ରୀରାମ ପ୍ରଭୁକୁ ଭକ୍ତି କରୁଛନ୍ତି, ସେଇ ଠାକୁରକୁ ଆରାଧନା କରି ଯେଉଁ ନରେନ୍ଦ୍ର ମୋଦି କଲେ, ସେଥିପାଇଁ ମୁଁ କୋଟି କୋଟି ପ୍ରଣାମ ନମସ୍କାର ମୋଦିଜୀକି। ସାରା ଓଡ଼ିଶାବାସୀକି ମୁଁ ଏତିକି ବିନତି ଅନୁରୋଧ କରୁଛି, ନିଶ୍ଚୟ ପରିବର୍ତ୍ତନ ହୁଅନ୍ତୁ ଆଉ ଏ ଦେଶର ଏ ରାଜ୍ୟର ଉନ୍ନତି ପାଇଁ ଏ ରାଜ୍ୟ ଦୁଷ୍ଟ ସରକାରକୁ ହଟାଇ ଉପାଡ଼ିକିରି ଫୋପାଡ଼ନ୍ତୁ। ନିଜେ ନିଜେ ସଂଗ୍ରାମ କରି ଆମେ ଓଡ଼ିଶାରେ ଏଇ ଯେଉଁ ଅଳୁସୁଆ ରାଜ୍ୟ ହେଲାଣି, ଲୁଟୁଛନ୍ତି, ବାହାର ଶାସନ ତେଲୁଗୁ ଶାସନ, ଏଇ ଦୁର୍ନୀତି ଏ ହଟେଇବାଟା ହେଉଛି ଓଡ଼ିଆମାନଙ୍କର ଗୋଟେ ସଂଗ୍ରାମ, ଗୋଟେ ଭୀଷ୍ମ ପ୍ରତିଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।